ରାଜ୍ୟରେ ପାଣି ପାଇଁ ହାହାକାର। ମା ମାନେ ହେଉଛନ୍ତି ହନ୍ତସନ୍ତ। ପାନୀୟ ଜଳ ସମସ୍ୟା ନେଇ ରାଜ୍ୟପାଳ ରଘୁବର ଦାସଙ୍କ ଉଦ୍ବେଗ। ସୁନ୍ଦରଗଡ଼ ଗସ୍ତ ବେଳେ ରାତିରେ ଗାଁରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିଲେ ପିପୁଲ୍ସ ଗଭର୍ଣ୍ଣର। 24 ବର୍ଷର ସରକାର ଅପାରଗତା ଓ ବିଫଳତାରୁ ବଢ଼ୁଛି ରାଜ୍ୟବାସୀଙ୍କ ଦୁର୍ଦ୍ଦଶା। ପାନୀୟ ଜଳ ଯୋଗାଇବାରେ ଫେଲ୍, ମିଛ ପ୍ରଚାରରେ ମାତିଛି ବିଜେଡି ସରକାର। ତାରିଖ 11 ଫେବୃଆରୀ, ସମୟ ରାତି ପ୍ରାୟ 8ଟା, ସ୍ଥାନ ସୁନ୍ଦରଗଡ଼ କିରେଇ ପଞ୍ଚାୟତର ଜବରଦସ୍ତ ପଡ଼ା। ରବିବାର ରାତିରେ ହଠାତ୍ ଏହି ମଫସଲ ହୋଇଉଠିଲା ଚଳଚଞ୍ଚଳ। କାରଣ ଏ ଗାଁରେ ପହଞ୍ଚିଥିଲେ ରାଜ୍ୟପାଳ। ପାଣି ସମସ୍ୟାରେ ହନ୍ତସନ୍ତ ହେଉଥିବା ଏ ଗାଁର ଲୋକେ ସୁନ୍ଦରଗଡ଼ ଗସ୍ତରେ ଯାଉଥିବା ରାଜ୍ୟପାଳଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲେ। ଅଭିଯୋଗ ଶୁଣିବା ପରେ ସେମାନଙ୍କ ଗାଁକୁ ଯାଇ ପାଣି ସମସ୍ୟା ବୁଲି ଦେଖିଲେ ପିପୁଲ୍ସ ଗଭର୍ଣ୍ଣର। ଲୋକଙ୍କ କଥାକୁ ଗୁରୁତ୍ୱର ସହ ନେଲେ, ରାଜ୍ୟ ସରକାରଙ୍କୁ ଜଣାଇ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ। बरसात का पानी कहाँ बाहर जाता है? बरसात का पानी तो रुकता होगा ना? तो उधर टूट गया है सर वो बांध, पानी पूरा सूखा हो गया है, पानी का बहुत असुविधा है। ट्यूबवेल क्या इलेक्ट्रिक बिल क्या देना पड़ता है? इलेक्ट्रिक बिल वसुधा के अंदर में था और बोल रहे थे कि 2 लाख हो गया है, अभी नहीं दे सकते पंचायत की तरफ से। बोले ଏବେ ସ୍ପଷ୍ଟ ଦିବାଲୋକରେ ଦେଖନ୍ତୁ ସେହି ଜବରଦସ୍ତ ପଡ଼ାର ଦୃଶ୍ୟ ଯେଉଁଠାକୁ ଯାଇଥିଲେ ରାଜ୍ୟପାଳ। ଗାଁରେ ରହନ୍ତି 50ରୁ ଅଧିକ ପରିବାର। ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ଥିବା ନଳକୂପ ଓ ସୋଲାର ପମ୍ପ ଅଚଳ, ଏହି ଗୋଟିଏ ପୋଖରୀ ହିଁ ଲୋକଙ୍କ ଭରସା। ଦେଖନ୍ତୁ, ଇଏ 21ଶ ଶତାବ୍ଦୀର ଓଡ଼ିଶା, ଯେଉଁଠି ଗାଧୋଇବା ଓ ଶୌଚ ହେଉଥିବା ଏହି ପୋଖରୀର ଦୂଷିତ ପାଣି ଛାଣି ପିଇବାକୁ ବାଧ୍ୟ ଗାଁ ଲୋକେ। ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ନାଁରେ ପାନୀୟ ଜଳ ଯୋଗାଣର ମିଛ ପ୍ରଚାର କରୁଥିବା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଉଛି ଏହି ଗାଁର ଚିତ୍ର। 6 ମାସ ହେଲାନ ପାଣି ନି ମିଳିବା, ଛୁଆ ଗରାକ ସେ ମୁଡ଼ାର ପାଣି ଦେଉଛୁଁ, ହେଇଟାନ ଖାଉଛୁଁ ଆଉ ହେଇଠାନେ ଆମେ ଗାଧୁଛୁଁ, ପାଣି ଲାଗି ଅସୁବିଧା ହେଉଛି। ସୋଲାର ଲଗେଇଛନ୍ ଯେ ସେଟା ହେଲେ ନି ଆସବାର ପାଇଁ, ଯେଉଁ ସୋଲାରଟାକେ ବି ବସେଇଛନ୍ ସେଥି ବି କିଛି ସେଟା ହେଇପାରବାରନି, ଗାଁକେ ପାଣି ବି ସବକେ ସଫିସେଣ୍ଟ ହେବାରନି, ଆଉ ଆମେ ମୁଡ଼ାର ପାଣିକେ ଖାଉଛୁଁ। ଏବେ ଫେବୃଆରୀ ମାସରେ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକେ ଖରାଦିନେ ଦୟନୀୟ ଅବସ୍ଥା ଭୋଗନ୍ତି। ପୋଖରୀରୁ ଲୋକେ ଦୂଷିତ ପାଣି ପିଉଥିବା ଦେଖି ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ। ଜିଲ୍ଲା ପ୍ରଶାସନକୁ ଏନେଇ ଏକ ରିପୋର୍ଟ ମାଗିଲେ। ସଦର ବିଧାୟିକା କୁସୁମ ଟେଟେ ବି ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ସୋସିଆଲ ମିଡିଆ ଏକ୍ସରେ ରଘୁବର ଦାସ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଯୋଜନା ଆମ ମା ଓ ଭଉଣୀଙ୍କ ଜୀବନକୁ ସହଜ କରିଛି। ସେମାନେ ସହଜରେ ନିଜ ଘରେ ପାଣି ପାଉଛନ୍ତି, କିନ୍ତୁ ଜବରଦସ୍ତ ପଡ଼ାର ଲୋକଙ୍କ ସମସ୍ୟାକୁ ଦେଖି ଦୁଃଖ ଲାଗିଲା। ଗଭର୍ଣ୍ଣର ପାଣିକୁ ଦେଖିଲା ବେଳକୁ ରାଗି ଯାଇଥିଲେ, ଆଉ ତୁମର ପାଣି ସୁବିଧା ଯେମିତି ହେଲେ କରାଯିବ କହିକି ସରପଞ୍ଚ ଜିଲ୍ଲା ପରିଷଦକୁ ଜଣାଇଥିଲେ। କାଲ ଗଭର୍ଣ୍ଣର ଆସିଥିଲେ, କହିଲୁ ଆପଣ ଯେନ୍ଟା ବିଚାର କରବେ। ଗତ ଡିସେମ୍ବର ମାସରେ ସୁନ୍ଦରଗଡ଼ ରାଉରକେଲାରେ ଦୂଷିତ ପାଣି ଯୋଗୁଁ ହଇଜାରେ ଯାଇଥିଲା ବହୁ ଲୋକଙ୍କ ଜୀବନ, ତଥାପି ଚେତିଲେନି ରାଜ୍ୟ ସରକାର। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।